लोग कोई के मौका ना दे तो कोई के प्रदर्शन कोई मनोरी को कोई की पछाई दे नहीं है गोपीना चको पाकर बोले ठीक ଅଛି मनोरी को कोई चली गया गोपीना चको गोपीना कोई कोइलो खंड खंड होता
ତମେ ତ ବହିଦେଲ ମୁଁ ତ ବହିଦେଲି ଆଉ ତମେ କାହିଁକି ବୁଝ ଆଶୀର୍ବାଦ କରିଥିଲା। ମୁଁ ଯେତେବେଳେ ଆମ୍ବ ତୋଟାରେ ଶୋଇଥିଲି, ମୁଁ ଯେତେବେଳେ ସେ ଠାକୁରଙ୍କ ପାଖରେ ଥିଲି, ସେ ଆଶୀର୍ବାଦ ମତେ କରିଥିଲା। ତାର କି ଦୋଷ କଲି, ମୁଁ ତାର କି ଦୋଷ କଲି ଯେ ସିଏ ମତେ ଶେଷ ବେଳକୁ ଦେଲା। ଜମା କ୍ଷମା କେତେ କେତେ ମୋ ଜନତା ମାନେ ଅଛନ୍ତି, ପାପୀ ମାନେ ଅଛନ୍ତି। ମୁଁ ତା ଭିତରେ କଣ ମୁଁ ଜଣେ ମୁଁ ତାର ବଡ ଭକ୍ତ ଭିତରୁ ମୁଁ ଜଣେ ଛୋଟିଆ ଭକ୍ତ ନୁହଁ। ଓଡ଼ିଶା ପକ୍ଷରେ ମୁଁ ଆଉ କିଛି ଦିନ ପାଲା ଗାଇଥାନ୍ତି। ସେ ଆଶା ସବୁ